ବିଧାନସଭା ହେଉଛି ପ୍ରଗତିର ଏକ ମନ୍ଦିର। ସେ ମନ୍ଦିରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବା ବିଧାନସଭାରେ ଉପସ୍ଥାପନ କରିବା ପାଇଁ। ଏଠି ବିରୋଧୀ ଦଳମାନଙ୍କର ମଧ୍ୟ ଗୋଟେ ଭୂମିକା ରହିଛି। ଯଦି ବିରୋଧୀ ଦଳ ନଥିବ, ତାକୁ ସୁନ୍ଦର ବିଧାନସଭା କୁହାଯାଇପାରିବ ନାହିଁ କି ଗୋଟେ ସୁଶାସକ ବା ସୁଶାସନର ସରକାର କୁହାଯାଇପାରିବ ନାହିଁ। ତା ମାନେ ନୁହେଁ ଯେ ପ୍ରତ୍ୟେକ କଥାରେ ବା ପ୍ରତ୍ୟେକ ପ୍ରସଙ୍ଗରେ ଗୃହକୁ ଅଚଳ କରିବା। ପ୍ରତ୍ୟେକ ସମୟରେ ଆପଣମାନେ ଚିନ୍ତା କରୁଥିବେ, ବିଧାନସଭାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି ରାଜ୍ୟର ପ୍ରଗତି ପାଇଁ। ରାଜ୍ୟର ଯେଉଁମାନେ ନିର୍ବାଚିତ ହୁଅନ୍ତି ବିଧାୟକମାନେ, ସେମାନଙ୍କର ଦାବି ଉପସ୍ଥାପନା କରନ୍ତି ବିଧାନସଭାରେ। ତାଙ୍କ ଅଞ୍ଚଳର ଯେଉଁ ଘଟଣା ଗୁଡ଼ିକ ଘଟେ ତାହାକୁ ଲୋକଲୋଚନକୁ ଆଣନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ। କିନ୍ତୁ ଆମେ ଏବେ ଅନୁଭବ କରୁଛୁ, ବର୍ତ୍ତମାନ ଖାଲି ଏବେ ନୁହେଁ, 2005 ପରଠାରୁ ବିଜେପି ସରକାର ଏବେ ନୁହେଁ, ଯେତେବେଳେ ବିଜେଡି ସରକାର ମଧ୍ୟ ଥିଲା, ବିଧାନସଭା ଅଧାରୁ ବନ୍ଦ କରାଯାଉଥିଲା। କ'ଣ କଂଗ୍ରେସ ମାନଙ୍କର ବିରୋଧୀମାନେ ସାଙ୍ଗେ ସାଙ୍ଗେ ହୋ ହାଲା କରୁଥିଲେ, ଗୃହ ମୁଲତବୀ ରହୁଥିଲା। କେତେ ପଇସା ଖର୍ଚ୍ଚ ହୁଏ ବିଧାନସଭାରେ, ତାହା ବିଧାୟକମାନେ ଜାଣିବା ଆବଶ୍ୟକତା ଅଛି। ମୁଁ ଭାବୁଛି ଯେଉଁମାନେ ନିର୍ବାଚିତ ହେଉଛନ୍ତି ବା ଯେଉଁମାନେ ଅନେକ ଦିନର ବିଧାୟକ ଅଛନ୍ତି, ସେମାନେ ନିଜକୁ ଚିନ୍ତା କରନ୍ତୁ, ମୁଁ ଜଣେ ଜନପ୍ରତିନିଧି, ମୋର ଆଚାର ଉଚ୍ଚାରଣ କିଭଳି ହେବା ଦରକାର, ତାକୁ କେହି ବୁଝୁନାହାନ୍ତି ଆଜ୍ଞା। ତାରା ବାବୁ ଠିକ ଢଙ୍ଗରେ ଉପସ୍ଥାପନା କରନ୍ତି ନାହିଁ ଆଜ୍ଞା। ଉପସ୍ଥାପନା କରିବାର ଢଙ୍ଗଟି ତାଙ୍କର ଠିକ ନୁହେଁ। ବିରୋଧ କରାଯାଉ, ବିରୋଧୀ ଦଳ ନ ରହିଲେ ସୁଶାସନ ମିଳିବ ନାହିଁ, କିନ୍ତୁ ଠିକ ଢଙ୍ଗରେ ସେ ଉପସ୍ଥାପନା କରିପାରନ୍ତି ନାହିଁ। ଏବେ ନୁହେଁ, ଆମେ ବିଧାନସଭା ଦେଖିଛୁ, ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ କଂଗ୍ରେସ ବିରୋଧୀ ଦଳରେ ଥିଲା, ସେତେବେଳେ ତାରାବାବୁଙ୍କର ଭୂମିକାଟି ମଧ୍ୟ ଅନେକ ଥର ବିଧାୟକ ବିଧାନସଭା ଅଧାରୁ ବନ୍ଦ ହେଇଛି। ତେଣୁକରି ମୋର ଆପଣଙ୍କ ମାଧ୍ୟମରେ ବା ତାରା ବାହିନୀପତିଙ୍କ ସହିତ ମୋର ଭଲ ସମ୍ପର୍କ, ମୁଁ ତାରା ଭାଇଙ୍କୁ ଅନୁରୋଧ କରିବି, ତାରା ଭାଇ ଆପଣ ଖ୍ୟାତି ସମ୍ପନ୍ନ ଅନେକ ଦିନର ବିଧାୟକ, ତେଣୁକି ବିଧାନସଭାରେ କିଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ କରାଯାଏ ତାକୁ ଆପଣ ଚିନ୍ତା କରନ୍ତୁ ଏବଂ ସୁଚିନ୍ତିତ ଭାବରେ ଆପଣଙ୍କର ଦାବିକୁ ଉପସ୍ଥାପନା କରନ୍ତୁ, ଯେଭଳି ଭାବରେ ଆଗାମୀ ଦିନର ବିଧାୟକ ଯେଉଁମାନେ ଆସିବେ ସେ ଆପଣଙ୍କୁ ଟିକେ କିଛି ଶିଖନ୍ତୁ। କିନ୍ତୁ ବିଧାନସଭା ଏଭଳି ବନ୍ଦ ହେବା ଦ୍ୱାରା ହୁଇସିଲ ମାରିବା, ଚପଲ ଫିଙ୍ଗିବା, ଘଣ୍ଟ ବାଡ଼େଇବା, ଏହା ଏକ ଅପ୍ରାସଙ୍ଗିକ କଥାବାର୍ତ୍ତା। ଏହା ଆମକୁ ଶୁଣିବାକୁ ଭଲ ଲାଗେ ନାହିଁ କି ଦେଖିବାକୁ ମଧ୍ୟ ଭଲ ଲାଗୁନି। କାଲି ସକାଳୁ ଆସନ୍ତା କାଲି ପାଇଁ ଯେଉଁମାନେ ଉଚ୍ଚଶିକ୍ଷିତ ବିଧାୟକମାନେ ଆସୁଛନ୍ତି ରାଜନୀତିକି, ସେମାନେ କ'ଣ ଶିଖିବେ? ବିଧାନସଭା କହିଲେ କ'ଣ ଏଇଆ? ମୁଥ ମରାମରି, ଘଣ୍ଟ ବାଡ଼େଇବା, ଡେଙ୍ଗୁରା ପିଟିବା, ଲଣ୍ଠନ ଦେଖେଇବା, ଏହା କ'ଣ ବିଧାନସଭାର ମାନେ? ବିଧାନସଭାର ମାନେ ହେଉଛି ଆପଣ ଆପଣଙ୍କ ଦାବିକୁ ଉପସ୍ଥାପନ କରନ୍ତୁ ନୀତିଦିଷ୍ଟ ଭାବରେ। ଯଦି ଏଭଳି ଭାବରେ ନ ହେବ, ବିଧାନସଭାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ତାହାର ଅର୍ଥ କିଛି ରହିବ ନାହିଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମାନେ ସବୁ ବିଧାୟକମାନେ, ସବୁ ଦଳମାନେ ସମସ୍ତେ ଏକାଠି ବସନ୍ତୁ ବିଧାନସଭା ପୂର୍ବରୁ, ବାଚସ୍ପତି ବସନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ବସନ୍ତୁ, ସେମାନେ ପ୍ରସଙ୍ଗ ଭିତ୍ତିକ ଆକ୍ରମଣ କରନ୍ତୁ ବା ଆଲୋଚନା କରନ୍ତୁ, ତାହେଲେ ଯାଇକି ନିର୍ଯାସ ବାହାରିବ, ଓଡ଼ିଶାର ପ୍ରଗତି ହେଇପାରିବ। ନଚେତ ଏଭଳି ବିଧାନସଭାକୁ ବାରମ୍ବାର ମୁଲତବୀ କରିବା, ବିଧାନସଭାରେ ଏଭଳିଆ କାର୍ଯ୍ୟକ୍ରମ କରିବା, ତାହା ନିନ୍ଦନୀୟ ଘଟଣା।